ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର ମଞ୍ଜୁର କର ଏ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜୀବନ ଜଞ୍ଜାଳେ ହେଲିଣି ଘାଣ୍ଟି ଏଣିକି ମଣିମା ଦିଅ ହେ ଛୁଟି। ଜୀବନ ଜଞ୍ଜାଳେ ହେଲିଣି ଘାଣ୍ଟି ଏଣିକି ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଇଚ୍ଛା ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର ମଞ୍ଜୁର କର ଏ ଛୁଟି ଦରଖାସ୍ତ ମୋର। ମଞ୍ଜୁର କର ଏ ଛୁଟି ଦରଖାସ୍ତ ମୋର। ଜୀବନ ଜଞ୍ଜାଳେ ହେଲିଣି ଘାଣ୍ଟି ଏଣିକି ମଣିମା ଦିଅ ହେ ଛୁଟି। ଜୀବନ ଜଞ୍ଜାଳେ ହେଲିଣି ଘାଣ୍ଟି ଏଣିକି ମଣିମା ଦିଅ ହେ ଛୁଟି। ଆଏ ଥକା ନେବି ସ୍ୱର୍ଗ ଦ୍ୱାରେ ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଇଚ୍ଛା ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର ମଞ୍ଜୁର କର ଏ ଛୁଟି ଦରଖାସ୍ତ ମୋର। ମଞ୍ଜୁର କର ଏ ଛୁଟି ଦରଖାସ୍ତ ମୋର। କେବେ ଫୁଲ ମାଳ କେବେ କର ତାଳି କେବେ ପୁଣି ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଦେଇ ବାଟ ରହିଗଲା ଅଧା। କେବେ ଫୁଲ ମାଳ କେବେ କର ତାଳି କେବେ ପୁଣି ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଦେଇ ବାଟ ରହିଗଲା ଅଧା। ଚାଲି ପାରୁନାହିଁ ଗଲିଣି ଥକି ମୋ ନାମରେ ଏବେ ପକାଅ ଛକି। ଚାଲି ପାରୁନାହିଁ ଗଲିଣି ଥକି ମୋ ନାମରେ ଏବେ ପକାଅ ଛକି। ଆରେ ଜୀବନଟା ଯାଉ ମୋର ଟାଣି ଦିଅ ଗାର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର ମଞ୍ଜୁର କର ଏ ଛୁଟି ଦରଖାସ୍ତ ମୋର। ମଞ୍ଜୁର କର ଏ ଛୁଟି ଦରଖାସ୍ତ ମୋର। ବୟସ ବଢ଼ିଲା ଯୌବନ ଗଲା ବଳିଛି ଅଢ଼େଇ ଦିନ। ମୋତେ ଲାଗେ ଆଉ ଏଇ ଜୀବନରେ ମୋ ହାତରେ ନାହିଁ ପୁଣ୍ୟ। ବୟସ ବଢ଼ିଲା ଯୌବନ ଗଲା ବଳିଛି ଅଢ଼େଇ ଦିନ। ମୋତେ ଲାଗେ ଆଉ ଏଇ ଜୀବନରେ ମୋ ହାତରେ ନାହିଁ ପୁଣ୍ୟ। ବିନୀତ ଅନୁରୋଧ ହେ ମହୋଦୟ ଆଉ ଥରେ ତୁମ ଧାମେ ଜନମ ଦିଅ। ବିନୀତ ଅନୁରୋଧ ହେ ମହୋଦୟ ଆଉ ଥରେ ତୁମ ଧାମେ ଦର୍ଶନ ଦିଅ। ଇତି ତୁମ ଆଜ୍ଞାଧୀନ ଇତି ତୁମ ଆଜ୍ଞାଧୀନ ଚରଣ କିଙ୍କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର ମଞ୍ଜୁର କର ଏ ଛୁଟି ଦରଖାସ୍ତ ମୋର। ମଞ୍ଜୁର କର ଏ ଛୁଟି ଦରଖାସ୍ତ ମୋର। ଜୀବନ ଜଞ୍ଜାଳେ ହେଲିଣି ଘାଣ୍ଟି ଏଣିକି ମଣିମା ଦିଅ ହେ ଛୁଟି। ଜୀବନ ଜଞ୍ଜାଳେ ହେଲିଣି ଘାଣ୍ଟି
ଟଙ୍କା ନେବେ ସ୍ୱର୍ଗଦ୍ୱାର। ଏହି ଇଚ୍ଛା ମୋର ମାନନୀୟ ଜଗନ୍ନାଥ। ଆହେ ମାନ୍ୟବର ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।